ಯೋಗೋ ಬ್ರಾಹ್ಮಣ ಹಿತಾಯ ಭೀತಾಯ ಕೃಷ್ಣಾಯ ವಿನಯ ಪರಮಾಯ ಓಂ ಶಕ್ತಿ ದೇವಿ ನಮಸ್ತು ಧೂಮ ಕುಂದಾಯ ವರತೋದಃ ಕೃಷ್ಣೋ ಪರಂ ಕಲ್ಯಾಣ ಶಿವ ನಿವಾರ ಹರಿಪದ ಧಂತ ବ୍ରାହ୍ମଣ କୁ ଗୋଇଠା ମାରୁଛୁ କଣ ଏକଣ ବାଲାକୁ ଟିକେ ଦେଇଥା ଏ ବର୍ଷ ହେଇଯାଉ ହଉନି ଭାଇ ହାତକୁ ଦିଆ ତ ହେଇଯାଉ ଶୁଣନ୍ତୁ ମୁଁ ଜାଣିଛି ଏଇଟା ଠିକ ଯାଇଛି କାରଣ ପୂଜାରେ ଯେତେବେଳେ ଆମେ ପୂଜା ସରିଲା ପରେ ମୋ ଜେଜେମାନେ ବସିଲେ ଆଶୀର୍ବାଦ ଦିଆଗଲା ଏଇ ଯେଉଁ ଯିଏ ପଠେଇଛି ଭାଇରାଲଟା ସିଏ ଆମର ପୂଜା ବାବଦରେ କିଛି ଜାଣିନି ତାକୁ ବିଭିନ୍ନ ରୂପରେ ନେଇକି କୁଳୁଷିତ ରୂପରେ ନେଇକି ନା ପଠେଇଛନ୍ତି ତେଣୁ ଆମେ ଜାଣିଛୁ ସତ ଆମର ଜେଜେମାନର ଶରୀର କେମିତି ଭଲ ରହିବ ବୁଝୁଛନ୍ତି ତେଣୁ ଆର ମନ୍ତ୍ରଟା ମୁଁ କହିଥିଲି ଯେ ଷଷ୍ଠୀ ଦେବୀ ନମସ୍ତେଭ୍ୟ ମାର୍କଣ୍ଡାୟ ଭରତପଦା କୃଷ୍ଣ କରନ୍ତୁ କଲ୍ୟାଣ ଚିରଞ୍ଜୀବୀ ଯେହେତୁ ସମସ୍ତେ ଜେଜେମାନେ ଭାବନ୍ତି ବ୍ରାହ୍ମଣ ହେଉଛନ୍ତି ବ୍ରହ୍ମଦେବ ବ୍ରାହ୍ମଣ ଭଗବାନେ ତେଣୁ ତମେ ଆମ ମୁଣ୍ଡରେ ଟିକେ ଗୋଟା ଥୁଅନ୍ତି ସେମାନେ କହିବା ବା ଜେଜେମାନେ ମୋତେ ବିଶ୍ୱାସ ରଖିଛନ୍ତି ମୁଁ ତେଣୁ ଦେଇଯାଉଛି ଏବଂ ଆମ ପୂର୍ବପୁରୁଷରୁ ଦେଇଯାଉଛନ୍ତି ଆପଣ ଯେତେ ପଚାରିଲେ ମଧ୍ୟ ଆମେ ସେଇଟା କାଟିପାରୁ ଆପଣଙ୍କୁ ଭଲ ଲାଗିପାରେ କି ନ ଲାଗିପାରେ ଆଜ୍ଞା ଆମେ କାମ କରିବୁ ପୂଜାପତି କରିବୁ ବିଧିବିଧାନ କରିବୁ ବିଧିବିଧାନ ସରିଲା ପରେ ଜେଜେମାନଙ୍କୁ ଆମେ ଆଶୀର୍ବାଦ ଦେବୁ ଏବଂ ତାଙ୍କ ମଥାରେ ହାତ ଧୋଇବୁ ତା ମାନେ ନୁହଁ ଯେ ବିଧା ମାରିବା ଗୋଇଠା ମାରିବା ଏଇଟା କର୍ତ୍ତବ୍ୟ ନୁହଁ ଏଇଆ କଲା ମାନେ ବ୍ରାହ୍ମଣ ସମାଜକୁ ବହୁତ ବଦନାମ